ପିଲାମାନେ ଏହି ଭିଡ଼ିଓରେ ଆମେ ସଡ଼କ ନିରାପତ୍ତା ସଚେତନା ଓ ଇନ୍ଧନ ସଂରକ୍ଷଣର ଇମ୍ପୋର୍ଟାଣ୍ଟ 15ଟି MCQ ଆଣ୍ଡ ଆନ୍ସର କରିବା, ଯାହାକି ଆଗାମୀ ବୋର୍ଡ଼ ଏକ୍ଜାମ ପାଇଁ ହେଲ୍ପଫୁଲ୍ ରହିବ। ଯଦି ଆପଣମାନେ ଏହିଭଳି ଭିଡ଼ିଓ ଚାହୁଁଛନ୍ତି ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍, ସଡ଼କ ଓ ପରିବହନ ବ୍ୟବସ୍ଥାରେ କେତୋଟି ପ୍ରମୁଖ ଉପାଦାନ ରହିଛି? ଅପସନ୍ ଏ 2ଟି, ଅପସନ୍ ବି 3ଟି, ଅପସନ୍ ସି 4ଟି, ଅପସନ୍ ଡି 5ଟି। କରେକ୍ଟ ଆନ୍ସର ହେଉଛି ଅପସନ୍ ଡି 5ଟି। ନେକ୍ସଟ କ୍ୱେଶ୍ଚିନ୍, ପ୍ରତିବର୍ଷ ଭାରତରେ କେତେ ଲୋକ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିଥାନ୍ତି? ଅପସନ୍ ଏ 4000ରୁ ଅଧିକ, ଅପସନ୍ ବି 1.5 ଲକ୍ଷରୁ ଅଧିକ, ଅପସନ୍ ସି 2 ଲକ୍ଷରୁ ଅଧିକ, ଅପସନ୍ ଡି 5 ଲକ୍ଷରୁ ଅଧିକ। କରେକ୍ଟ ଆନ୍ସର ହେଉଛି ଅପସନ୍ ଡି 5 ଲକ୍ଷରୁ ଅଧିକ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ସଡ଼କ ଦୁର୍ଘଟଣାର ମାନବୀୟ ତ୍ରୁଟିର ଅନ୍ତର୍ଭୁକ୍ତ? ଅପସନ୍ ଏ ବିକାଶ ଚାହିଦା, ଅପସନ୍ ବି ଯାନବାହନ ସଂଖ୍ୟା ବୃଦ୍ଧି, ଅପସନ୍ ସି ଅଦୃଶ୍ୟମାନ ଟ୍ରାଫିକ୍ ସଂକେତ, ଅପସନ୍ ଡି ମଦ୍ୟପାନ। କରେକ୍ଟ ଆନ୍ସର ହେଉଛି ଅପସନ୍ ଡି ମଦ୍ୟପାନ। ନେକ୍ସଟ କ୍ୱେଶ୍ଚିନ୍, ବର୍ଷା, ଝଡ଼, କୁହୁଡ଼ି, ବରଫପାତ ଆଦି ଦୁର୍ଘଟଣାର କେଉଁ କାରଣର ଅନ୍ତର୍ଭୁକ୍ତ? ଅପସନ୍ ଏ ଯାନ୍ତ୍ରିକ ତ୍ରୁଟି, ଅପସନ୍ ବି ସଡ଼କ ତ୍ରୁଟି, ଅପସନ୍ ସି ପାରିପାର୍ଶ୍ୱିକ ଅବସ୍ଥାରେ ତ୍ରୁଟି, ଅପସନ୍ ଡି ମାନବୀୟ ତ୍ରୁଟି। କରେକ୍ଟ ଆନ୍ସର ହେଉଛି ଅପସନ୍ ସି ପାରିପାର୍ଶ୍ୱିକ ଅବସ୍ଥାରେ ତ୍ରୁଟି। ନେକ୍ସଟ କ୍ୱେଶ୍ଚିନ୍, ଅଦୃଶ୍ୟମାନ ଟ୍ରାଫିକ୍ ସଂକେତ ସଡ଼କ ଦୁର୍ଘଟଣାର କେଉଁ ତ୍ରୁଟିର ଅନ୍ତର୍ଭୁକ୍ତ? ଅପସନ୍ ଏ ମାନବୀୟ ତ୍ରୁଟି, ଅପସନ୍ ବି ସଡ଼କ ତ୍ରୁଟି, ଅପସନ୍ ସି ଗାଡ଼ିର ଯାନ୍ତ୍ରିକ ତ୍ରୁଟି, ଅପସନ୍ ଡି ପାରିପାର୍ଶ୍ୱିକ ଅବସ୍ଥାରେ ତ୍ରୁଟି। କରେକ୍ଟ ଆନ୍ସର ହେଉଛି ଅପସନ୍ ବି ସଡ଼କ ତ୍ରୁଟି। ନେକ୍ସଟ କ୍ୱେଶ୍ଚିନ୍, ରାସ୍ତା ଉପରେ ଜବରଦଖଲ ସଡ଼କ ଦୁର୍ଘଟଣାର କେଉଁ କାରଣ ଅଟେ? ଅପସନ୍ ଏ ମାନବୀୟ ତ୍ରୁଟି, ଅପସନ୍ ବି ସଡ଼କ ତ୍ରୁଟି, ଅପସନ୍ ସି ଗାଡ଼ିର ଯାନ୍ତ୍ରିକ ତ୍ରୁଟି, ଅପସନ୍ ଡି ପାରିପାର୍ଶ୍ୱିକ ଅବସ୍ଥାରେ ତ୍ରୁଟି। କରେକ୍ଟ ଆନ୍ସର ହେଉଛି ଅପସନ୍ ଡି ପାରିପାର୍ଶ୍ୱିକ ଅବସ୍ଥାରେ ତ୍ରୁଟି। ନେକ୍ସଟ କ୍ୱେଶ୍ଚିନ୍, ପ୍ରତିବର୍ଷ ଯାନବାହନ ସଂଖ୍ୟା ପ୍ରାୟ କେତେ ପ୍ରତିଶତ ବୃଦ୍ଧି ପାଉଛି? ଅପସନ୍ ଏ 10, ଅପସନ୍ ବି 12, ଅପସନ୍ ସି 15, ଅପସନ୍ ଡି 20। କରେକ୍ଟ ଆନ୍ସର ହେଉଛି ଅପସନ୍ ଏ 10। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାରେ ବାର୍ଷିକ ପ୍ରାୟ କେତେ ଦୁର୍ଘଟଣା ଘଟୁଛି? ଅପସନ୍ ଏ 5000ରୁ କମ୍, ଅପସନ୍ ବି 5000ରୁ ଅଧିକ, ଅପସନ୍ ସି 10000ରୁ କମ୍, ଅପସନ୍ ଡି 10000ରୁ ଅଧିକ। କରେକ୍ଟ ଆନ୍ସର ହେଉଛି ଅପସନ୍ ଡି 10000ରୁ ଅଧିକ। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର ରାଜପଥମାନଙ୍କରେ କେତେ ପ୍ରତିଶତରୁ ଅଧିକ ଦୁର୍ଘଟଣା ଘଟୁଅଛି? ଅପସନ୍ ଏ 10, ଅପସନ୍ ବି 20, ଅପସନ୍ ସି 30, ଅପସନ୍ ଡି 40। କରେକ୍ଟ ଆନ୍ସର ହେଉଛି ଅପସନ୍ ଡି 40। ନେକ୍ସଟ କ୍ୱେଶ୍ଚିନ୍, ସମସ୍ତ ଯାନବାହନ ସଂଖ୍ୟାର କେତେ ପ୍ରତିଶତ ଦୁଇ ଚକିଆ ଗାଡ଼ି ଅଟେ? ଅପସନ୍ ଏ 40, ଅପସନ୍ ବି 60, ଅପସନ୍ ସି 70, ଅପସନ୍ ଡି 80। କରେକ୍ଟ ଆନ୍ସର ହେଉଛି ଅପସନ୍ ଡି 80। ନେକ୍ସଟ କ୍ୱେଶ୍ଚିନ୍, ସଡ଼କ ସୁରକ୍ଷାର ଶିକ୍ଷା କାର୍ଯ୍ୟକ୍ରମର କେଉଁଟି ମୁଖ୍ୟ ମାଧ୍ୟମ ନୁହେଁ? ଅପସନ୍ ଏ ଗଣମାଧ୍ୟମ, ଅପସନ୍ ବି ମୋଟର ଯାନ ସଂଘ, ଅପସନ୍ ସି ଶିକ୍ଷାନୁଷ୍ଠାନ, ଅପସନ୍ ଡି ପୋଲିସ। କରେକ୍ଟ ଆନ୍ସର ହେଉଛି ଅପସନ୍ ଡି ପୋଲିସ। ନେକ୍ସଟ କ୍ୱେଶ୍ଚିନ୍, ମୋଟର ଯାନ ସଂଶୋଧିତ ଆକ୍ଟ କେବେ ପ୍ରଣୟନ କରାଯାଇଛି? ଅପସନ୍ ଏ 2015 ମସିହା, ଅପସନ୍ ବି 2016 ମସିହା, ଅପସନ୍ ସି 2018 ମସିହା, ଅପସନ୍ ଡି 2019 ମସିହା। କରେକ୍ଟ ଆନ୍ସର ହେଉଛି ଅପସନ୍ ଡି 2019 ମସିହା। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶା ଗୁଡ୍ ସମରି ରିଟର୍ଣ୍ଣ ନୀତି କେବେ ପ୍ରଣୟନ କରାଯାଇଛି? ଅପସନ୍ ଏ 2016 ମସିହା, ଅପସନ୍ ବି 2017 ମସିହା, ଅପସନ୍ ସି 2018 ମସିହା, ଅପସନ୍ ଡି 2019 ମସିହା। କରେକ୍ଟ ଆନ୍ସର ହେଉଛି ଅପସନ୍ ସି 2018 ମସିହା। ନେକ୍ସଟ କ୍ୱେଶ୍ଚିନ୍, ଦୁର୍ଘଟଣାର କେତେ ପର୍ଯ୍ୟନ୍ତ ସମୟକୁ ଗୋଲ୍ଡେନ୍ ଆୱାର କୁହାଯାଏ? ଅପସନ୍ ଏ 1 ଘଣ୍ଟା, ଅପସନ୍ ବି 2 ଘଣ୍ଟା, ଅପସନ୍ ସି 3 ଘଣ୍ଟା, ଅପସନ୍ ଡି 5 ଘଣ୍ଟା। କରେକ୍ଟ ଆନ୍ସର ହେଉଛି ଅପସନ୍ ଏ 1 ଘଣ୍ଟା।
नेक्स्ट क्वेश्चन केउं जानर व्यवहार इंधन संरक्षण प्रकृष्ट मार्ग अटे ऑप्शन ए ट्रेन ऑप्शन बी बस ऑप्शन सी कार ऑप्शन डी साइकेल करेक्ट आंसर होउछि ऑप्शन डी साइकेल